ଏମିତି ଏକ ଝିଅକୁ ଭଲ ପାଇ ବସିଲି ଯେ ତା ମନରେ ମୋ ପ୍ରତି ଖାଲି ସନ୍ଦେହ ହିଁ ସନ୍ଦେହ। ଯିଏ ଦିନେ ମୋତେ ପାଇ ଦୁନିଆର ସବୁ ସୁଖ ପାଇଥିବା କଥା କହୁଥିଲା, ଆଜିକାଳେ ମୋତେ ଭଲ ପାଇ ବଡ଼ ଭୁଲଟେ କରିଛି ବୋଲି କହୁଛି। କାହାକୁ କ'ଣ କହିବା, ସବୁ ତ ସମୟର ଖେଳ। ଦୂତିଙ୍କ ପ୍ରେମରେ ବ୍ରେକ୍, ମୋନାଲିସାଙ୍କ ସହ ବ୍ରେକ୍ଅପ୍ ହୋଇଛି। ପ୍ରମିସ୍ ଡେରେ ସାତ ଜନ୍ମର ସାଥୀ ହେବାକୁ ମିଳିଥିବା ପ୍ରତିଶ୍ରୁତି ଛିନ୍ନ ହୋଇଛି। ମୋନା ସବୁ ସମ୍ପର୍କ ଛିନ୍ନ କରିଛନ୍ତି। ଗିଫ୍ଟରେ ପାଇଥିବା ମୋବାଇଲ ଫୋନ୍ ଓ ସୁନା ଗହଣା ସବୁ ଲେଉଟାଇବେ ବୋଲି ମେସେଜରେ ଲେଖିଛନ୍ତି। ଦୂତିଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଭଙ୍ଗା ହୃଦୟର ଚିହ୍ନ କହୁଛି ମୋନାଲିସା ତାଙ୍କୁ ସତରେ ଛାଡ଼ି ଚାଲି ଯାଇଛନ୍ତି। ଯାହାକୁ ପ୍ରେମ କଲେ, ଯାହାକୁ ମନ ଦେଲେ, ସିଏ କୁଆଡ଼େ ତାଙ୍କ ହୃଦୟ ଭାଙ୍ଗିଲା। ଯାହା ପାଇଁ ସତ୍ୟବାନ ସାଜିଥିଲେ ସେଇ ସାବିତ୍ରୀ ଏବେ ତାଙ୍କ ହାତ ଛାଡ଼ିଲା। ଧାବିକା ଦୂତି ଚାନ୍ଦ ଓ ପ୍ରେମିକା ମୋନାଲିସାଙ୍କ ଭଲ ପାଇବାର ଫର୍ଦ୍ଦ ବେଶ ଲମ୍ବା। ପୂର୍ବରୁ ନିଜ ସମ୍ପର୍କ ବିଷୟରେ ଖୋଲି କହିବାକୁ ଲାଜ କରୁଥିବା ଦୂତି ନିକଟରେ ସବୁ କଥାର ଖୁଲାସା କରିଥିଲେ। ମୋନାଲିସାଙ୍କ ପ୍ରେମରେ ସେ ନିଜକୁ ହଜେଇ ଦେଇଥିବା କଥା ବି କହିଲେ। ଶେଷରେ ଗୋଟିଏ ନିର୍ଦ୍ଦିଷ୍ଟ ଓଡ଼ିଆ ମ୍ୟାଗାଜିନ୍ରେ ପ୍ରେମିକାଙ୍କ ସହ ପୋଜ୍ ବି ଦେଲେ। ଲାଗୁଥିଲା ସବୁକିଛି ଠିକ୍ଠାକ୍ ଚାଲିଛି, ଉଭୟଙ୍କ ଭଲ ପାଇବା ସମସ୍ତଙ୍କ ମନ ଚିଣିଲା। ହେଲେ ମାସ କେଇଟା ନ ପୂରୁଣୁ ପ୍ରେମରେ ବୋଧେ ମନ ପୂରିଯାଇଛି। ଉଭୟଙ୍କ ଭଲ ପାଇବାର ଖବର ଭଳି ବ୍ରେକ୍ଅପ୍ର ଖବର ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦୂତିଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଆଉ ମେସେଜ ବକ୍ସର ସ୍କ୍ରିନ୍ସଟ୍ ଭାଇରାଲ୍ ହେଉଛି, ଯେଉଁଥିରେ ଉଭୟଙ୍କ ସମ୍ପର୍କ ଛିନ୍ନ ହୋଇଥିବାର ଆଭାସ ମିଳୁଛି। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ।